ନମସ୍କାର। ଆଜି ଆମେ ମହାପାତ୍ର ନୀଳମଣି ସାହୁଙ୍କ ରଚିତ ଅଭିଶପ୍ତ ଗନ୍ଧର୍ବ ଗଳ୍ପ ସମ୍ପର୍କରେ ଆଲୋଚନା ଆରମ୍ଭ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗଳ୍ପ ଓଡ଼ିଆ ସାହିତ୍ୟରେ ରଚିତ ହୋଇଛି ଏବଂ ଯାହା ସମ୍ଭବତଃ ମୋର ନଜରକୁ ଆସିଛି, ସବୁଠାରୁ ଦୀର୍ଘ ଗଳ୍ପ ହେଉଛି ଅଭିଶପ୍ତ ଗନ୍ଧର୍ବ। ଅନେକ ସମାଲୋଚକ ଏହି ଗଳ୍ପକୁ ଔପନ୍ୟାସିକା ବା କ୍ଷୁଦ୍ର ଉପନ୍ୟାସ ହିସାବରେ ମଧ୍ୟ ନାମିତ କରିଛନ୍ତି। ତେଣୁ ଅଭିଶପ୍ତ ଗନ୍ଧର୍ବର ଲେଖକ ମହାପାତ୍ର ନୀଳମଣି ସାହୁ ବୃତ୍ତିରେ ଜଣେ ଅଧ୍ୟାପକ ଏବଂ ଓଡ଼ିଆ କଥା ସାହିତ୍ୟ ଓ ପ୍ରବନ୍ଧରେ ମଧ୍ୟ ତାଙ୍କର ରହିଛି ଅଲିଭା ସ୍ୱାକ୍ଷର। ସଂକ୍ଷେପରେ ତାଙ୍କର ପରିଚୟ ହେଉଛି, ମହାପାତ୍ର ନୀଳମଣି ସାହୁଙ୍କର ଜନ୍ମ ହେଉଛି 22 ଡିସେମ୍ବର 1926। ଜନ୍ମସ୍ଥାନ ନିଆଳି କଟକ ଏବଂ ବାପାଙ୍କ ନାଁ ବୀରବର ମହାପାତ୍ର ଓ ମାତାଙ୍କର ନାମ ରାଧାମଣି ଦେବୀ। ତାଙ୍କ ରଚିତ ଉପନ୍ୟାସ ହେଉଛି ଧରା ଓ ଧାରା, ତାମସୀ ରାଧା। ଏତଦ୍ ଭିନ୍ନ ସେ ରଚନା କରିଛନ୍ତି ଗଳ୍ପ, ଅନେକ ଗଳ୍ପ ଅଛି ଏବଂ ସେ ଗଳ୍ପ ସଂକଳନ ଗୁଡ଼ିକର ନାମ ହେଉଛି ରାନୁ ଅପା ଠାରୁ ପୁଷି ପର୍ଯ୍ୟନ୍ତ, ସୁମିତ୍ରାର ହସ, ବିଷ୍ଣୁ ମାୟା, ଯା ଦେବୀ ମମ ଗୃହେଷୁ, ଅନ୍ଧରାତିର ସୂର୍ଯ୍ୟ, ଆକାଶ ପାତାଳ, ଅନ୍ୟ ରୂପ ରୂପାନ୍ତର, ପିଙ୍ଗଳା ସେ ଅନ୍ୟ ଜଣେ, ଅଭିଶପ୍ତ ଗନ୍ଧର୍ବ, ଶେକାଳ ପଖାଳ, ପାପ ଓ ମୁକ୍ତି, ବୃନ୍ଦାବନର ଶେଷ ଧୂପ, ଏ ସମସ୍ତ ହେଉଛି ତାଙ୍କର ଗଳ୍ପ ସଂକଳନ। ଏତଦ୍ ଭିନ୍ନ ପ୍ରବନ୍ଧ ଓ ରମ୍ୟ ରଚନା ହିସାବରେ ଯାହା ରଚନା କରିଛନ୍ତି ସେ ଭିତରେ ଅଛି ମନୁଷ୍ୟ ସ୍ୱାଧୀନ କି। ଦ୍ୱିତୀୟ ପ୍ରବନ୍ଧ ସଂକଳନ ହେଉଛି କିଛି ସୂତ୍ର କିଞ୍ଚିତ୍ ବ୍ୟାଖ୍ୟା, ଆମେ ଓଡ଼ିଆ ଓଡ଼ିଆ କିଏ, ସ୍ୱପ୍ନ ସ୍ୱପ୍ନ ଅନେକ ସ୍ୱପ୍ନ, ଯା ନିଶା ସର୍ବଭୂତେଷୁ ଏବଂ ଧର୍ମ ନିରପେକ୍ଷ ଧାର୍ମିକ ଓ ଧ୍ୱନି ଧ୍ୱନି ପ୍ରତିଧ୍ୱନି, ଏହା ବାହାରେ ମଧ୍ୟ ସେ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଦ୍ୱାରା ପ୍ରଭାବିତ ହୋଇ ତାଙ୍କର ସାବିତ୍ରୀ, ଶ୍ରୀ ଅରବିନ୍ଦଙ୍କ ରଚିତ ମହାକାବ୍ୟ ସାବିତ୍ରୀର ସେ ରୂପାନ୍ତର ଓଡ଼ିଆ ଭାଷାରେ କରିଛନ୍ତି ଏବଂ ଅର୍ଚ୍ଚନା ନାୟକଙ୍କ ସହିତ ମିଶିକି ସେ ରଚନା କରିଛନ୍ତି ଗୋଟିଏ ପ୍ରବନ୍ଧ ନିତ୍ସେ ଓ ଶ୍ରୀ ଅରବିନ୍ଦ। ଫ୍ରେଡ୍ରିକ୍ ନିତ୍ସେ ହେଉଛନ୍ତି ପାଶ୍ଚାତ୍ୟର ଜଣେ ଅସ୍ତିତ୍ୱବାଦୀ ବା ସ୍ଥିତିବାଦୀ ବା ଏକ୍ଜିଷ୍ଟେନ୍ସିଆଲିଜିମ୍ ଦର୍ଶନର ଗୋଟିଏ ତୁଙ୍ଗ ବ୍ୟକ୍ତିତ୍ୱ ଏବଂ ତାଙ୍କର ସେହି ଦର୍ଶନର ଗୋଟେ କନସେପ୍ଟ ଅଛି ସୁପରମ୍ୟାନ୍।
ଯେଉଁଟା ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ ଅତି ମାନସ ବା ଅତି ମାନବର ପରିକଳ୍ପନା କରାଯାଇଛି। ତେବେ ଉଭୟଙ୍କର ବିଚାରଧାରାର ସାମଞ୍ଜସ୍ୟ ଓ ଭିନ୍ନତା ସେ ପ୍ରବନ୍ଧରେ ସେ ସଂକଳନରେ ବିଶାଳ ଗ୍ରନ୍ଥ ସେ ଆଲୋଚନା କରିଛନ୍ତି। ଆମର ପାଠ୍ୟ ହେଉଛି ଅଭିଶପ୍ତ ଗନ୍ଧର୍ବ ଏବଂ ପ୍ରଥମରୁ କହିଛି ଏ ଗଳ୍ପ ହେଉଛି ପ୍ରାୟ 49 ପୃଷ୍ଠାର କି 50 ପୃଷ୍ଠାରୁ ଅଧିକ 51-52 ପାଖାପାଖି। ତେଣୁ ଏତେ ବଡ଼ ଗଳ୍ପର ପରିବେଶ ଏବଂ ଚରିତ୍ର ମଧ୍ୟ ନିଶ୍ଚୟ ବ୍ୟାପକ ହେବ, ବିସ୍ତୃତ ହେବ ଏବଂ ଗଳ୍ପ ରଚନା କରାଯାଇଛି ସ୍ମୃତିଚାରଣ ଶୈଳୀରେ, ଫ୍ଲାସବ୍ୟାକ୍ ଶୈଳୀ ଯେଉଁଟାକୁ ନାଟକରେ ଆମେ କହୁ। ଅତୀତର କଥାକୁ ଏଠି ସ୍ମରଣ କରାଯାଇଛି। ଲେଖକ ଯେତେବେଳେ ଏ ଗଳ୍ପ ଲେଖିଛନ୍ତି ସେତେବେଳେ ତାଙ୍କର ବୟସ 50ରୁ ଅଧିକ, କିନ୍ତୁ ଯେଉଁ ସମୟର ଗଳ୍ପ ତାଙ୍କର ତାହା ହେଉଛି ଶୈଶବର, ମାନେ 15 ବର୍ଷରୁ କମ୍, 8 ବର୍ଷରୁ 15 ବର୍ଷ ଭିତରେ, ଏକ୍ଜାକ୍ଟ ସମୟଟା ମୋର ମନେ ପଡ଼ୁନାହିଁ, ସେହି ସମୟ ଭିତରେ ହାଇସ୍କୁଲ ସେ ପଢ଼ୁଛନ୍ତି ବା ମାଇନର୍ସରେ ସେ ପଢ଼ୁଛନ୍ତି, ସେହି ସମୟର ଘଟଣାର ବିଶଦ ବର୍ଣ୍ଣନା ହେଉଛି ଅଭିଶପ୍ତ ଗନ୍ଧର୍ବର କାହାଣୀ ଭାଗ ବା ପ୍ଲଟ। ତେଣୁ ପ୍ରଥମରେ ଆମେ ଅଭିଶପ୍ତ ଗନ୍ଧର୍ବର ବାବଦରେ ଆଲୋଚନା କରିବା। ମୁଁ କହିଦେଉଛି ଯେ ଏହି ଗଳ୍ପର ପୃଷ୍ଠଭୂମି ବା ସେଟିଂ ସମୟ ହେଉଛି, ଯେହେତୁ ଶୈଶବର ଘଟଣା ଅତୀତର ଘଟଣା ପ୍ରଲମ୍ବିତ ହୋଇଯାଇଛି, ଅନ୍ତିମ ଘଟଣାଟା ତାର ଘଟୁଛି ତାଙ୍କର 50 ବର୍ଷ ପରେ, ତେଣୁ 13 ବର୍ଷରୁ 50 ବର୍ଷ ଯଦିଓ ପ୍ରଲମ୍ବିତ କିନ୍ତୁ ମୁଖ୍ୟ ଘଟଣା ଘଟିଛି ସେଇ 13-14 ବର୍ଷ ଭିତରେ ବା ଶୈଶବର ଅନ୍ତିମ ଘଟଣାଟା ଘଟୁଛି ତାହା ହେଉଛି ତାଙ୍କର 50 ବର୍ଷ ପରବର୍ତ୍ତୀ ସମୟରେ। ତେବେ ଅଭିଶପ୍ତ ଗନ୍ଧର୍ବ କହିଲେ ଆମେ ସାଧାରଣରେ ଆମ କଳ୍ପନା ଭିତରେ ଆସେ ଗନ୍ଧର୍ବ କହିଲେ ଏମାନେ ହେଉଛନ୍ତି ଦେବ ଗାୟକ, ସ୍ୱଭାବ ଗାୟକ ଏବଂ ଏମାନଙ୍କର ବାସସ୍ଥାନ ଦେବଲୋକ ଏବଂ ଏମାନେ ହେଉଛନ୍ତି ଗୀତ ସଙ୍ଗୀତ ନୃତ୍ୟ ବାଦ୍ୟରେ ଧୂରିଣ। ଏମାନଙ୍କର ଧର୍ମ ହିଁ ହେଉଛି ନୃତ୍ୟ ଗୀତ ପରିବେଷଣ କରିବା, ଯେଉଁଥିପାଇଁ ଗାନ୍ଧର୍ବ କଳା କହିଲେ ଆପାତତଃ ନୃତ୍ୟ ଗୀତ ସଙ୍ଗୀତ ଏଗୁଡ଼ିକ ହିଁ ବୁଝାଯାଏ। ତେଣୁ ସେଇ ଦେବଲୋକର ଜଣେ ଦେବ ଗାୟକ କୌଣସି ଗୋଟିଏ ପରିସ୍ଥିତିରେ ସ୍ୱର୍ଗଚ୍ୟୁତ ହୋଇଛନ୍ତି, ଅଭିଶପ୍ତ ହୋଇଛନ୍ତି ଏବଂ ଜନ୍ମଗ୍ରହଣ କରିଛନ୍ତି ଓଡ଼ିଶାରେ, ଏବଂ ସେମିତି ଗୋଟିଏ ଚରିତ୍ର ସହିତ ଲେଖକଙ୍କର ପରିଚୟ ଘଟିଛି, ଲେଖକ ତାର ନିକଟବର୍ତ୍ତୀ ହୋଇଛନ୍ତି, ତା ପ୍ରତି ତାଙ୍କର ଶ୍ରଦ୍ଧା ସମ୍ମାନ ଓ ତତ୍କାଳୀନ ଓଡ଼ିଶାର ସାମାଜିକ ଜୀବନ ପଲ୍ଲୀ ଜୀବନ, ବିଶେଷ ଭାବରେ ଓଡ଼ିଶାର ଉପକୂଳ ଅଞ୍ଚଳ, ଯଦିଓ ତାଙ୍କର ଜନ୍ମସ୍ଥାନ ସିଧାସଳଖ ପୂର୍ବରୁ ଆମେ କହିଛେ ନିଆଣି କଟକ ବୋଲି, କିନ୍ତୁ ଏଠି ଆମେ ଅନୁମାନ କରିବା ଯେଉଁ ଗାଁ ଦୁଇଟାର କଥା କୁହାହେଇଛି କଟକ ଜିଲ୍ଲାର ଦୁଇଟା ଗାଁ ଏବଂ ଅନ୍ତିମ ଅଂଶ ତାର ବର୍ଣ୍ଣନା କରାହେଇଛି
ରାଉରକେଲାରେ। ତେଣୁ ସମୟ ଓ ପରିବେଶ ସମ୍ପର୍କରେ କିଛି ସୂଚନା ପ୍ରଦାନ କରାଗଲା। ମୁଖ୍ୟ ଚରିତ୍ର ଯିଏ ଅଭିଶପ୍ତ ଗନ୍ଧର୍ବ ଏବଂ ପ୍ରଥମ ପୁରୁଷରେ ରଚନା କରିଛନ୍ତି ଗାଳ୍ପିକ, ସ୍ୱୟଂ ହେଉଛନ୍ତି ଅନ୍ୟତମ ଚରିତ୍ର। ବାକି ଉପମୁଖ୍ୟ ଚରିତ୍ର ହିସାବରେ ଅନେକ ଆସିବେ, ତ ତାଙ୍କର ତାଲିକା ବର୍ତ୍ତମାନ ଦେବା ସମ୍ଭବ ନୁହେଁ, ଘଟଣା ପ୍ରସଙ୍ଗରେ ମୁଁ କହିଦେବି। ଅଭିଶପ୍ତ ଗନ୍ଧର୍ବ ନାମରେ ଯାହାକୁ ନାମାଙ୍କିତ କରାଯାଇଛି ସେ ଲୋକର ନାମ ହେଉଛି ଅଭିରାମ ପରିଡ଼ା, ଏବଂ ଅଭିରାମ ପରିଡ଼ା ଓଡ଼ିଶାର ଗୋଟିଏ ଉପକୂଳ ଗାଁରେ ଦରିଦ୍ର ପରିବାର ଭିତରେ ଏବଂ ସାଧାରଣତଃ ସମାଜ ବ୍ୟବସ୍ଥାରେ ଯଦି କୁହାଯିବ ସେ ଗୋଟିଏ ତଳସ୍ତର ଜାତିରେ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ତାଙ୍କ ଭିତରେ ଦୈବୀ ଦତ୍ତ ପ୍ରତିଭା, ଗୀତ ଗାଇବା, ଅଭିନୟ କରିବା, ବାଦ୍ୟ ବଜାଇବା, ଏସବୁ ପୁରୀ ରହିଛି। ତେଣୁ ସେଇ ଅଭିରାମ ପରିଡ଼ା ଯାହାକୁ ଅଭିଶପ୍ତ ଗନ୍ଧର୍ବ ବୋଲି କୁହା ହେଉଛି, ଲେଖକଙ୍କର ଦୃଷ୍ଟି ବଳୟ ଭିତରେ କେମିତି ସେ ସ୍ଥାନିତ ହୋଇଛି, କେମିତି ଗୋଟିଏ ସ୍ୱତନ୍ତ୍ର ଆଲେଖ୍ୟ ଛାଡ଼ି ଦେଇଛନ୍ତି ବା ଛାଡ଼ି ଦେଇଛି, ତାହା ହିଁ ହେଉଛି ସଂସ୍କୃତ ଗଳ୍ପର ମୁଖ୍ୟ ପ୍ରସଙ୍ଗ। ଘଟଣା ସେ ତାଙ୍କର ମୁଁ କାହିଁକି ଲେଖେ ପ୍ରସଙ୍ଗରେ ସେ ଗୋଟିଏ ଚମତ୍କାର କଥା ମଧ୍ୟ ଏକଦା ଉଲ୍ଲେଖ କରିଥିଲେ, ଯେ ସେ କହୁଛନ୍ତି ମୁଁ ଯେତେ ଗଳ୍ପ ଲେଖିଛି କୌଣସି ଗଳ୍ପରେ ମୁଁ ମିଛ କଥା ଲେଖି ନାହିଁ, ଯାହା ଲେଖିଛି ତାହା ହେଉଛି ମୋ ଆଖି ଆଗରେ ଘଟିଥିବା ଘଟଣା, ତାକୁ କେବଳ ମୁଁ କାବ୍ୟିକ ରୀତିରେ ହୁଏତ ସଜେଇ ଦେଇଛି, କିନ୍ତୁ କୌଣସି ଜାଗାରେ ମୁଁ ସାମାନ୍ୟତମ ମିଛ କଥା ଲେଖି ନାହିଁ। ଆମେ ଗଳ୍ପ କହିଲେ ସାଧାରଣତଃ ଗୋଟିଏ କାଳ୍ପନିକ ବିଷୟ କଥା ଚିନ୍ତା କରୁ, କିନ୍ତୁ ଏଠି ପ୍ରାୟତଃ ଯାହା ତାଙ୍କର ଅଭିଜ୍ଞତା ଭିତରେ ଆସିଛି ସେଇ ଅଭିଜ୍ଞତାକୁ ହିଁ ଶବ୍ଦରେ ସେ ରୂପ ଦେବା ପାଇଁ ପ୍ରଯତ୍ନ କରିଛନ୍ତି। ତେଣୁ ଏ କଥା କେତେଦୂର ସତ, ଯାହାକୁ ଗଳ୍ପର ନାମରେ ଆମେ ଏଠି ଚିହ୍ନିତ କରୁଛେ, ସେ କହୁଛନ୍ତି ଯେ ଏ ଜଗତର ଯେତେ ନରନାରୀ ଯେଉଁମାନଙ୍କର ନିକଟବର୍ତ୍ତୀ ମୁଁ ହେଇଛି ସେଇମାନେ ହିଁ ମୋ ଗଳ୍ପର ଚରିତ୍ର ହେଇଯାଇଛନ୍ତି। ତେଣୁ ଏଠି ଯିଏ ଅଭିରାମ ପରିଡ଼ା ସେମିତି ଲୋକର ନିକଟବର୍ତ୍ତୀ କେମିତି ହେଇଛି, ମାନେ କେମିତି ଭାବରେ ଲେଖକ ହେଇଛନ୍ତି, ତାର ବିସ୍ତୃତ ବର୍ଣ୍ଣନା କରାହେଇଛି ଉପନ୍ୟାସ ଶୈଳୀରେ, ଖୁବ୍ ବର୍ଣ୍ଣନାତ୍ମକ ଭାବରେ ଅଛି। ତେଣୁ ଯେହେତୁ ଏ ଗଳ୍ପରେ କିଛି ଦର୍ଶନ, କିଛି ସାମାଜିକ ଅବସ୍ଥାର ପରିବେଶର ବିଶଦ ବର୍ଣ୍ଣନା ମଧ୍ୟ ରହୁଛି, ତେଣୁ ମୁଁ ଭାବୁଛି ଯେ ଗଳ୍ପର ପୃଷ୍ଠଭୂମି ଏବଂ ବର୍ଣ୍ଣନାକୁ ମଧ୍ୟ ଆମେ ଆଡ଼େଇ ଦିଆଯିବା ଉଚିତ ନୁହେଁ ବା ଆଡ଼େଇ ଦେବା ଠିକ୍ ହେବ ନାହିଁ। ଗଳ୍ପର କାହାଣୀ ବିଶେଷ ଭାବରେ ଏଇ ଗଳ୍ପରେ ଯେତିକି ଗୁରୁତ୍ୱ ବହନ କରେ ତାଙ୍କର ଉପସ୍ଥାପନା ଶୈଳୀ ଓ ବର୍ଣ୍ଣନା ମଧ୍ୟ ସମାନ ଭାବରେ ଗୁରୁତ୍ୱ ସ୍ଥାପନ କରେ। ମୁଁ ଯଦିଓ ଗଳ୍ପର ଅନ୍ୟ ଅଂଶରେ ତାକୁ ବିଭିନ୍ନ ପ୍ରକାରରେ ଆଲୋଚନା କରିଦେବି, ଯେମିତି କାହାଣୀ ଭାଗ, ଚରିତ୍ର, ବିଷୟ, ତ
ତେବେ ମୁଖ୍ୟତଃ ଯେଉଁ ବର୍ଣ୍ଣନାତ୍ମକ ଭାବରେ କାହାଣୀଟିକୁ ସେ ଉପସ୍ଥାପନ କରିଛନ୍ତି ମୁଁ ସେହି କଥା ହିଁ କହିଦେବାକୁ ଚାହୁଁଛି। ତାଙ୍କର ବର୍ଣ୍ଣନାରେ ସେ ପ୍ରଥମରେ ସେ କହିଛନ୍ତି ଯାହା ସତ କଥା ହିସାବରେ ସେ କହୁଛନ୍ତି, ସତ କଥା କହିବାକୁ ଗଲେ ସଙ୍ଗୀତର ମଧୁର ଆକର୍ଷଣ ମୁଁ ପ୍ରଥମରୁ ଅନୁଭବ କଲି ଯେଉଁଦିନ ମୁଁ ଆମ ଗାଁର ବୈକୁଣ୍ଠ ମଉସା ବୈକୁଣ୍ଠ ମିଶ୍ର ତାଙ୍କର ନାମଙ୍କ ଘରେ ଅଭିଶପ୍ତ ଗନ୍ଧର୍ବ ଅଭିରାମ ପରିଡ଼ାଙ୍କର କଣ୍ଠସ୍ୱର ଶୁଣିଲି। ତେଣୁ ସଙ୍ଗୀତ ପ୍ରତି ଏ ସଂସାରରେ ଗଛ ବୃକ୍ଷଠାରୁ ଆରମ୍ଭ କରି ଇତର ପ୍ରାଣୀମାନଙ୍କର ମଧ୍ୟ ଗୋଟିଏ ଦୁରନ୍ତ ଆକର୍ଷଣ ରହିଥାଏ। ଲେଖକ ମଧ୍ୟ ସେହି ସଙ୍ଗୀତର ଆକର୍ଷଣରେ ପ୍ରଭାବିତ ହୋଇଛନ୍ତି ଏବଂ ସେ ପ୍ରତ୍ୟକ୍ଷ କରିଛନ୍ତି ଯେ ଏଇ ଆକର୍ଷଣର ପ୍ରଭାବ ଯେଉଁଦିନ ବୈକୁଣ୍ଠ ମିଶ୍ର ତାଙ୍କର ମଉସା ବୈକୁଣ୍ଠ ମଉସାଙ୍କର ଘରେ ଅଭିରାମ ପରିଡ଼ାଙ୍କର କଣ୍ଠରୁ ଗୀତ ଶୁଣିଲେ। କାରଣ ଏ ଗଳ୍ପରେ ଅଧିକାଂଶ ଜାଗାରେ ସେଇ ସଙ୍ଗୀତର ପ୍ରଭାବ ଦ୍ୱାରା ଲେଖକ କେମିତି ପ୍ରଭାବିତ ହୋଇଛନ୍ତି ତାହା ବର୍ଣ୍ଣନା କରାହେଇଛି। ଯେମିତିକି ସେ ମୁଁ କାହିଁକି ଲେଖେ ପ୍ରସଙ୍ଗରେ ମଧ୍ୟ କହିଛନ୍ତି ଯେ ସଙ୍ଗୀତ ମଧ୍ୟ ଗୋଟିଏ ସାହିତ୍ୟ, ମାନେ ସଙ୍ଗୀତଜ୍ଞର ସାହିତ୍ୟ ହେଉଛି ସଙ୍ଗୀତ। ସେମିତି ସେ କହିଛନ୍ତି ଶିଳ୍ପୀ ଯିଏ ମୂର୍ତ୍ତି ତିଆରି କରେ, ଯିଏ ଚିତ୍ର ଅଙ୍କନ କରେ, ସେ ମୂର୍ତ୍ତି ତିଆରି କରିବା ବା ଚିତ୍ର ଅଙ୍କନ କରିବାଟା ହେଉଛି ତାର ସାହିତ୍ୟ। ସେଇ କ୍ରମରେ ସେ ଏ ସଂସାରରେ ଜୀବନ ଧାରଣ କରୁଥିବା କୌଣସି କର୍ମ କରୁଥିବା ପ୍ରତ୍ୟେକ କର୍ମକୁ ସାହିତ୍ୟର ପର୍ଯ୍ୟାୟ ବାଛି ମଧ୍ୟ ଆଲୋଚନା କରିଛନ୍ତି। ତାଙ୍କର ଯେଉଁ ପ୍ରବନ୍ଧ ମୁଁ କାହିଁକି ଲେଖେ ପ୍ରସଙ୍ଗରେ ସେ କହୁଛନ୍ତି, ସେତେବେଳେ ସେ କହୁଛନ୍ତି ମୋର ବୟସ 9 ବର୍ଷ ହେବ, ମୁଁ ତୃତୀୟ ଶ୍ରେଣୀରେ ପଢ଼ୁଥାଏ, କୌଣସି ସଙ୍ଗୀତର ଅର୍ଥ ବୁଝିବା ଥିଲା ମୋ ପକ୍ଷରେ ଅସମ୍ଭବ। ତେଣୁ ସଙ୍ଗୀତର ସାଧାରଣ ଭାବରେ ଦୁଇଟା ପ୍ରଭାବ, ଗୋଟେ ହେଉଛି ତାର ସ୍ୱରଗତ ସାଙ୍ଗୀତିକ ପ୍ରଭାବ ଏବଂ ଆଉ ଗୋଟିଏ ହେଉଛି ଅର୍ଥଗତ। ତେଣୁ ଲେଖକ ସଙ୍ଗୀତର ସ୍ୱରରେ ମୋହିତ ହେଉଥିବେ ଅର୍ଥର ଚମତ୍କାରିତା ବା ଅର୍ଥଗତ ପ୍ରଭାବ ତାଙ୍କର ମନ ଭିତରେ ସେମିତି କୌଣସି ରେଖାପାତ କରୁନଥିବ। କାରଣ ସେ ନିଜେ କହିଛନ୍ତି ଯେ କୌଣସି ସଙ୍ଗୀତର ଅର୍ଥ ବୁଝିବା ଥିଲା ମୋ ପକ୍ଷରେ ଅସମ୍ଭବ। ଯେହେତୁ ତୃତୀୟ ଶ୍ରେଣୀର ପିଲାଟିଏ, ସେ ସଙ୍ଗୀତର ଅର୍ଥ ଯେ ବୁଝିପାରିବ, ଯେଉଁ ତତ୍ସମ ତଦ୍ଭବ ଶବ୍ଦ ଯାହା କିଛି ରହେ, ଶବ୍ଦର ବ୍ୟଞ୍ଜନାତ୍ମକ ଅର୍ଥ ମଧ୍ୟ ଯାହା ରହେ, ତାହା ସାଧାରଣ ଶ୍ରୋତା କଦାପି ତାହା ଅନୁଭବ କରିପାରିବ ନାହିଁ। ଯେମିତି ଆମେ ସାହିତ୍ୟ ପ୍ରସଙ୍ଗରେ ରୀତି ସାହିତ୍ୟର ଦିଗନ୍ତ ବିସ୍ତାରୀ ପ୍ରଭାବ ଗୋପବନ୍ଧୁ ଏକଦା ଉଲ୍ଲେଖ କରିକି କହିଥିଲେ ଯେ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ପ୍ରଶସ୍ତି କରି ଯେ ବିଲେ ଗାଏ ଚଷା ଅନ୍ତପୁରେ ଯଶା ନୃତ୍ୟ ରଙ୍ଗେ ବାରଙ୍ଗନା, ଆମେ ତା ପୂର୍ବରୁ ଯେଉଁ ପଦଟିଏ ଅଛି ସେ କଥା ମଧ୍ୟ ଅଳ୍ପ ବହୁତ ଆମେ ଜାଣିଛେ। ତ କହିବାର ଉଦ୍ଦେଶ୍ୟ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର କବିତାର ଚଷାଟିଏ ଗାଉଛି କିମ୍ବା ବାରଙ୍ଗନା ଗାଉଛି କିମ୍ବା ରାଜସଭାରେ କବିମାନେ ଗାନ କରୁଛନ୍ତି, ବିଦୂଷକ ଗାନ କରୁଛି, ତାର ଅର୍ଥ ଏହା ଯେ ସମସ୍ତେ ତାର ଗଭୀର ଅର୍ଥକୁ ତାର ଯଥାର୍ଥ ରସକୁ ଆସ୍ୱାଦନ କରିପାରୁଥିବେ ତାର ସମ୍ଭାବନା କମ୍, କିନ୍ତୁ ସାଙ୍ଗୀତିକ ମାଧୁର୍ଯ୍ୟ ଦ୍ୱାରା ସେମାନେ ପ୍ରଭାବିତ ହେଉଥିଲେ। ତେଣୁ ସେଇ ସଙ୍ଗୀତର ମହିମା ମାଧୁର୍ଯ୍ୟ ଏ ଗଳ୍ପର ପ୍ରାୟ ଅଧିକାଂଶ ସ୍ଥାନକୁ ଦଖଲ କରିଛି। ଯେତିକି ପ୍ରାୟ ଯଦି 25 ପୃଷ୍ଠା ପର୍ଯ୍ୟନ୍ତ ଆମେ ଦେଖିବା, ସେ ଅନେକ ଏମିତି ସଙ୍ଗୀତର ଉପସ୍ଥାପନ କରିଛନ୍ତି ଯେ ସେ ସଙ୍ଗୀତ କେଉଁ କେଉଁ ଆଡ଼ୁ ଶୁଣିଛନ୍ତି
କେଉଁ ପୃଷ୍ଠପଟରେ କେଉଁ ଭୂମିକାରେ ସମାଜର କେଉଁ ପର୍ବପର୍ବାଣୀରେ କେଉଁ ରକମର ସଙ୍ଗୀତ, ତାପରେ ସେ କହୁଛନ୍ତି ଯେ କିନ୍ତୁ ମୋର ଧାରଣା ସଙ୍ଗୀତ ସଙ୍ଗେ ଯାଦୁବିଦ୍ୟାର ଘନିଷ୍ଠ ସମ୍ପର୍କ ରହିଛି, ମାନେ ମ୍ୟାଜିକ୍ ବୋଲି ସେ ସଙ୍ଗୀତକୁ ସେ କହୁଛନ୍ତି। ଯେମିତି ଆମେ ମଧ୍ୟ ଶୁଣିଛୁ ଯେ ସଙ୍ଗୀତର ସେ ସାମର୍ଥ୍ୟ ଅଛି ଯେଉଁ ନିର୍ଦ୍ଦିଷ୍ଟ ରାଗରେ ଗାନ କଲେ ଦୀପଟିଏ ଜଳି ଉଠିବ, ଏବଂ ସେମିତି ନିର୍ଦ୍ଦିଷ୍ଟ ରାଗରେ ରାଗ ମାନେ ସଙ୍ଗୀତ ଗାନ କଲେ ବର୍ଷା ହେବ ମେଘମହ୍ଲାର ବୋଲି ଯେଉଁ ରାଗ ଅଛି, ତ ସଙ୍ଗୀତର ସେହି ସାମର୍ଥ୍ୟକୁ ସେ କହୁଛନ୍ତି ଯେ ଯାଦୁବିଦ୍ୟା ପର୍ଯ୍ୟାୟର, ତେଣୁ ଯାଦୁବିଦ୍ୟା ସଙ୍ଗେ ତାର ସମ୍ପର୍କ ଅଛି। ତେବେ ସେ ପୁଣି କହୁଛନ୍ତି ଅବଶ୍ୟ ଜଣେ ଯାଦୁକରଙ୍କୁ କଳାକାର ପର୍ଯ୍ୟାୟରେ ନିଆଯିବ କି ନାହିଁ ସେ ପ୍ରଶ୍ନ କରିଛନ୍ତି, କିନ୍ତୁ ସଙ୍ଗୀତ ନିଶ୍ଚୟ ଗୋଟିଏ ଯାଦୁବିଦ୍ୟା। ଯାଦୁର ଅର୍ଥ ହେଉଛି ଯେ ଚମତ୍କାରିତା, ମାନେ ସେ ରସିଟିକୁ ସେ ସାପରେ ପରିଣତ କରିଦେଇପାରିବେ, ଯାହା ନୁହେଁ ସେଇ ଅବସ୍ଥାରୁ ଭିନ୍ନ ଅବସ୍ଥାକୁ ନେଇଯିବେ। ହୁଏତ ସେ ଯେଉଁ ଭିନ୍ନ ଅବସ୍ଥାକୁ ନେଇଯିବେ ତାହା ଚିରନ୍ତନ ବା ଶାଶ୍ୱତ ନୁହେଁ, କିନ୍ତୁ ଦର୍ଶକର ମନ ଭିତରେ ସେଇ ମୁହୂର୍ତ୍ତରେ ଗୋଟେ ଏମିତି ପ୍ରତ୍ୟୟ ସୃଷ୍ଟି ହେବ ଯେ ସେଇ ମ୍ୟାଜିସିଆନ ଯାଦୁକର ଯାହା ପ୍ରତ୍ୟକ୍ଷ କରାଉଛନ୍ତି ତାହା ହିଁ ସତ୍ୟ। ତେବେ ସେ ପୁଣି ସେ କହୁଛନ୍ତି ଏହାକୁ ନ ବୁଝୁଣୁ ଏହା ହୃଦ ମନକୁ ଆକର୍ଷି ନିଏ, ଏବଂ ଆହୁରି ଆଶ୍ଚର୍ଯ୍ୟ କଥା ହେଲା ଏହାକୁ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବେ ନ ବୁଝିଲେ ହେଁ ଏହାର ନିଶା ପ୍ରଗାଢ଼ ହୋଇଯାଏ, ଏହାକୁ ସମ୍ପୂର୍ଣ୍ଣ ହଁ ଏବଂ ସ୍ପଷ୍ଟ ଭାବେ ବୁଝିବାକୁ ଚେଷ୍ଟା କଲେ ଏହାର ନିଶା ଛାଡ଼ିଯାଏ। ତେଣୁ ସଙ୍ଗୀତକୁ ସେ କହୁଛନ୍ତି ଯେଉଁ ଯାଦୁ ବୋଲି କହିଲେ ନିଶା ବୋଲି ମଧ୍ୟ କହିଲେ, ସେ କହିଲେ କିଏ ତାର ଅର୍ଥଗତ ଚମତ୍କାରିତାକୁ ଅନୁଭବ କରିବାକୁ ପଡ଼ିବ, କାରଣ ଅର୍ଥଗତ ଚମତ୍କାରିତାକୁ ଅନୁଭବ କରିବାକୁ ହେଲେ ଚିନ୍ତା ଶକ୍ତିର ଆବଶ୍ୟକତା ଅଛି, ବିଶ୍ଳେଷଣ କରିବାର ଆବଶ୍ୟକତା ଅଛି, ତୁଳନା କରିବାର ଆବଶ୍ୟକତା ଅଛି, କାରଣ ବୁଝିବା ପାଇଁ ମଣିଷର ସେ ଶକ୍ତିର ପ୍ରୟୋଗ ସେଥିପାଇଁ ଧୀ ଶକ୍ତିର ଆବଶ୍ୟକତା ଅଛି। କିନ୍ତୁ ଏଠି ଗାଳ୍ପିକ ପୁଣି କହୁଛନ୍ତି ଯେ ନିଶା ଉତୁରିଯିବ, ନିଶା ଛାଡ଼ିଯିବ ଯଦି ସେ ସଙ୍ଗୀତର ଲୟ ତାଳରୁ ଅର୍ଥ ଆଡ଼କୁ ଯିବା। ପୁଣି ସେ କହୁଛନ୍ତି ଅଭିରାମ ପରିଡ଼ାଙ୍କର କଣ୍ଠରୁ ସଙ୍ଗୀତଟିଏ ଶୁଣିବା ମାତ୍ରେ ହିଁ ମୋତେ ସେଦିନ ପ୍ରଥମ କରି ସଙ୍ଗୀତର ନିଶା ଲାଗିଯାଇଥିଲା, ଏବଂ ଆଜି ପର୍ଯ୍ୟନ୍ତ କହିବାର ଅର୍ଥ ଯେଉଁଟା କହିଥିଲି ଯେ 50 ବର୍ଷ ପରେ ସେତେବେଳେ ସେ ଯେତେବେଳେ ଗଳ୍ପ ଲେଖିଛନ୍ତି ସେତେବେଳେ ସେ କହୁଛନ୍ତି ମୋର ବୟସ ଏବେ 54, ମୁଁ ସେଇ ବିଚିତ୍ର ନିଶାରେ ବିଭୋର ଅଛି। ମାନେ ଯେଉଁ ସଙ୍ଗୀତ ଶୁଣିଥିଲେ ତୃତୀୟ ଶ୍ରେଣୀରେ ପଢ଼ିବା ବେଳେ ସେଇ ସଙ୍ଗୀତର ନିଶା ତାଙ୍କୁ ଏମିତି ଭାବରେ ଗ୍ରାସ କରିଛି ବା ଆଚ୍ଛାଦିତ କରି ରଖିଛି ଯେ ଏ 54 ବର୍ଷରେ ମଧ୍ୟ ତାଙ୍କର ସେ ନିଶା ଉତୁରି ନାହିଁ, ସେ ନିଶା ତାଙ୍କୁ ଅଦ୍ୟାବଧି କବଳିତ କରି ରଖିଛି। ସେଇ ପର୍ଯ୍ୟାୟରେ ସେ ବର୍ଣ୍ଣନା କରି କହୁଛନ୍ତି ଭଲ ସଙ୍ଗୀତ ଶୁଣିବାକୁ ପାଇଲେ ମୁଁ ଯୋଗୀ ଭଳି ଧ୍ୟାନସ୍ଥ ହୋଇ ଏକାଦିକ୍ରମେ 3-4 ଘଣ୍ଟା ବସିଯିବି, କିନ୍ତୁ ଏହା ମଧ୍ୟ ମୋର ଧାରଣା ଯେ ଯଦିଓ ଆମମାନଙ୍କ ଭିତରୁ ଅନେକ ମଧ୍ୟ ସଙ୍ଗୀତ ଶୁଣନ୍ତି ବା ଶୁଣିବାକୁ ଭଲ ପାଆନ୍ତି, କିନ୍ତୁ ସଙ୍ଗୀତର ନିଶା ସମସ୍ତଙ୍କୁ ଲାଗେ ନାହିଁ। ଯେଉଁମାନଙ୍କୁ ଲାଗେ ସେମାନେ ସେମିତି ଧ୍ୟାନସ୍ଥ ହୋଇଯାଆନ୍ତି, ଯୋଗୀ ହୋଇଯାଆନ୍ତି, ହୁଏତ ଗୀତ ଗାଇବା ପାଇଁ ବା ସଙ୍ଗୀତରେ ବଞ୍ଚିବା ପାଇଁ ପ୍ରଯତ୍ନ କରନ୍ତି। ଅନେକ ଲୋକ ପୂଜା ଅର୍ଚ୍ଚନା କରନ୍ତି, କିନ୍ତୁ ଧର୍ମର ନିଶା କେତେ ଜଣଙ୍କୁ ଲାଗେ? ଏଠି ସେଇ କଥାଟିକୁ ଯେହେତୁ ଗଳ୍ପ ଖୁବ୍ ବର୍ଣ୍ଣନାତ୍ମକ ଶୈଳୀରେ ରଚନା କରାହେଇଛି, ଲେଖକ କହୁଛନ୍ତି ପୂଜା ଅନେକ ଲୋକ କରନ୍ତି, କିନ୍ତୁ ଧର୍ମର ନିଶା କେଉଁମାନଙ୍କୁ ଲାଗେ? ଧର୍ମର ନିଶା ଲାଗିବା ଆଉ ପୂଜା କରିବା ଏ ଦୁଇଟା ଭିତରେ ଆକାଶ ପାତାଳର
ଫରକ ରହୁଛି। ଫରକ ହେଉଛି ସାଧାରଣ ପୂଜା କରିବା ହେଉଛି ଗୋଟେ ଯାନ୍ତ୍ରିକ ପ୍ରକ୍ରିୟା ହେଇପାରେ, ଯାନ୍ତ୍ରିକ ପୁନରାବୃତ୍ତି ହେଇପାରେ, କିନ୍ତୁ ଧର୍ମର ନିଶା ଯଦି ଲାଗିବ ତାହେଲେ ତାର ସମୁଦାୟ ଜୀବନଟିଏ, ମାନେ କବିରଙ୍କର ଭାଷାରେ କହିଲେ ହେବ, ଯୋ କରଉଁ ସ ପୂଜା, ସେ ଯାହା କରିବେ ତାହା ପୂଜା ପର୍ଯ୍ୟାୟବାଚୀ ହେଇଯିବ। ସେମିତି ଲୋକ ନିଶାସକ୍ତ, ଏମିତି ନୁହେଁ ଯେ ସବୁବେଳେ ସେ ଫୁଲ ଚନ୍ଦନ ଘଣ୍ଟି ବଜେଇ ମନ୍ତ୍ର ଉଚ୍ଚାରଣ କରିବ। ଆମେ ପୂଜା କହିଲେ କେବଳ ସେଇ ନିର୍ଦ୍ଦିଷ୍ଟ ପର୍ଯ୍ୟାୟଟିକୁ ବୁଝୁ, କିନ୍ତୁ ଗୋଟେ ସମର୍ପିତ କୃତଜ୍ଞତାର ଜୀବନ ବଞ୍ଚିବା, ସେ ସମୁଦାୟ ଜୀବନଟା ଯାହାର ସେମିତି ହେଇଯାଇଥାଏ ତାକୁ ହିଁ ଧର୍ମର ନିଶା ଲାଗେ ବୋଲି କୁହାଯାଇପାରିବ। ସେମିତି ସେ ସେଇ କଥାଟିକୁ ଆହୁରି ବଢ଼େଇକି କହୁଛନ୍ତି, ଅନେକ ଲୋକ ସ୍ତ୍ରୀ ଲୋକଟିଏ ବାହା ହୋଇ ଘର ସଂସାର କରନ୍ତି, ମାତ୍ର ସ୍ତ୍ରୀ ଲୋକର ନିଶା କେତେ ଜଣଙ୍କୁ ଜୀବନ ସାରା ଲାଗିଥାଏ। ଏଠି ସ୍ତ୍ରୀ ଲୋକର ନିଶା କହିଲେ ଆମେ ବୁଝିବାକୁ ଚେଷ୍ଟା କରିବା, ମାନେ ସୌନ୍ଦର୍ଯ୍ୟ ପ୍ରତି ସମର୍ପଣ ଭାବ, ସେଇ ଅର୍ଥରେ ଏଠି ସ୍ତ୍ରୀ ଲୋକର କଥା। ମାନେ ଆମେ ଏକଥା କଦାପି କଳ୍ପନା ଭିତରକୁ ଆଣିବା ନାହିଁ ଯେ କେବଳ ସମ୍ଭୋଗ, କେବଳ ଅଧିକାର ସାବ୍ୟସ୍ତ କରିବା ବା ନିଜର ବଂଶ ରକ୍ଷା କରିବା ପାଇଁ, ସେଇ ଅର୍ଥରେ ଏଠି ସ୍ତ୍ରୀର କଥା କୁହାଯାଉ ନାହିଁ। ଏଠି କୁହାଯାଉଛି ପୁନରାୟ ସୌନ୍ଦର୍ଯ୍ୟ ପ୍ରତି ସେଇ ସମର୍ପଣ କାହା ପାଖରେ ଲାଗିଥାଏ। କିନ୍ତୁ ଏହା ଲାଗି ମୁଁ କାହାକୁ ଦୋଷ ଦେଉନାହିଁ, କାରଣ ଆଲୋକିତ କେଉଁ ମହେନ୍ଦ୍ର ମୁହୂର୍ତ୍ତରେ ଜଣେ ମନୋନୀତ ଧର୍ମଗୁରୁଙ୍କର ଦର୍ଶନ ନ ପାଇବା ଯାଏ ଧର୍ମ ନିଶା କ'ଣ ତାହା ଜଣେ ଜାଣିପାରିବ ନାହିଁ। ତେଣୁ ଧର୍ମର ନିଶା ଏଠି ଯେମିତି ସେ କହିଲେ, ମୋତେ ସେଇ ସଙ୍ଗୀତର ନିଶା ଲାଗିଲା, ଅଭିଶପ୍ତ ଗନ୍ଧର୍ବ ଅଭିରାମ ପରିଡ଼ାଙ୍କର କଣ୍ଠରୁ ଗୀତ ଶୁଣିବା ପରେ ସମାନ ଭାବରେ ଜଣେ ଧର୍ମଗୁରୁଙ୍କର, ମାନେ ଯଥାର୍ଥରେ ବୁଦ୍ଧଙ୍କ ଭଳିଆ, ରାମକୃଷ୍ଣ ପରମହଂସଙ୍କ ଭଳିଆ, ଏମିତି ଚରିତ୍ରର ସାନ୍ନିଧ୍ୟକୁ ଯିଏ ଥରେ ପାଇବ, ନିସନ୍ଦେହ ଭାବରେ ଧର୍ମର ନିଶା ଦ୍ୱାରା ସେ ଆଚ୍ଛନ୍ନ ହେଇଯିବ। ସେମିତି କେଉଁ ପ୍ରେମଘନ ମହେନ୍ଦ୍ର ମୁହୂର୍ତ୍ତରେ ଜଣେ ମନହାରିଣୀ ମଧୁମୟୀ ନାରୀର ପ୍ରୀତି ସ୍ନିଗ୍ଧ ସମର୍ପଣମୟ ଦୃଷ୍ଟି ସଙ୍ଗେ ଦୃଷ୍ଟି ବିନିମୟ ନଥିଲେ ସ୍ତ୍ରୀ ଲୋକର ନିଶା କ'ଣ ତାହା ଜଣେ ଜାଣିପାରିବ ନାହିଁ। ମାନେ ବାସ୍ତବିକ ସ୍ତ୍ରୀର ପରିଭାଷା ସେ ଯେମିତି ଭାବରେ ଉଲ୍ଲେଖ କରିଛନ୍ତି, ମାନେ ପ୍ରେମଘନ ମହେନ୍ଦ୍ର ମୁହୂର୍ତ୍ତରେ ମନହାରିଣୀ ମଧୁମୟୀ ନାରୀର ପ୍ରୀତି ସ୍ନିଗ୍ଧ ସମର୍ପଣ ଦୃଷ୍ଟି, ଏବଂ ସେହି ଦୃଷ୍ଟି ସଙ୍ଗେ ଯଦି ସମାନୁପାତିକ ମନ ନେଇ ଗୋଟେ ପୁରୁଷର ଦୃଷ୍ଟି ଭାବର ବିନିମୟ ହୁଏ, ସେ ଜାଣିବ ନାରୀର ବା ସ୍ତ୍ରୀର ନିଶା କ'ଣ, ଯେଉଁଟାକୁ ସେ ବିଦଗ୍ଧ ଚିନ୍ତାମଣିର ଭାଷାରେ କହୁଛନ୍ତି, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣିର ଭାଷାରେ, ନୁହଇ ବଡ଼ସି ବଳେ ମନ ମିନ ନିଏ ଆକର୍ଷି, ଯେଉଁଟାକୁ ସାଧାରଣ ଭାବରେ ଆମେ କହୁ ଯେ ପ୍ରେମରେ ପଡ଼ିବା, ଯେଉଁଟାକୁ ସେଇ ବିଦଗ୍ଧ ଚିନ୍ତାମଣିରେ ସେ କହିଛନ୍ତି ଯେ ନୁହଇ ମାଦକ କରେ ବିହଳ ନୁହଇ ତଜଳ ବୁଡ଼ାଏ କୂଳ। ମାନେ ଏ ପ୍ରେମର ନିଶା ଏମିତି, ଏହା ମଦ ନୁହେଁ କିନ୍ତୁ ତମକୁ ସମ୍ପୂର୍ଣ୍ଣ ଭାବରେ ବିହଳ ଅବସ୍ଥାରେ ବିଭୋର କରି ରଖିବ। ଏହା ଜଳ ମଧ୍ୟ ନୁହେଁ, ପ୍ରେମ ଏମିତି ଗୋଟେ ଜଳ ନୁହେଁ କିନ୍ତୁ କୂଳ ଲଙ୍ଘନ କରିଯିବ। ମାନେ ତମର ସମ୍ପୂର୍ଣ୍ଣ ହିତାହିତ ଜ୍ଞାନ, ତମର ସୀମାବଦ୍ଧତା,
ତାକୁ ସେ ଅତିକ୍ରାନ୍ତ କରାଇବାର ପ୍ରୟାସ କରିବ, ପ୍ରେମର ସେ ସାମର୍ଥ୍ୟ ରହିଛି। ଏମିତି ଏମିତି ସବୁ ନିଶାର ମୂଳରେ ଜଣେ ନିଶା ଧରାଳି ଥିବେ, ସେ ନିଶାରେ ସେହି ଗୁରୁ, ସେହି ଋଷି ଏବଂ ସେହି ମଧ୍ୟ ଦେବତା, ମାନେ ନିଶାର ଦେବତା ବୋଲି ସେ କହୁଛନ୍ତି। ଯେମିତି ସଙ୍ଗୀତର ଦେବତା ମାନେ ହେଉଛନ୍ତି ଗନ୍ଧର୍ବ, ଯେମିତି ଧର୍ମର ଦେବତା ହିସାବରେ କୌଣସି ଧର୍ମଗୁରୁ, ଆଲୋକିତ ବ୍ୟକ୍ତିତ୍ୱ, ଏନ୍ଲାଇଟେଣ୍ଡ ପର୍ସନ୍ ବୋଲି ଆମେ ଯାହାକୁ କହୁଛେ, ସେମିତି ପ୍ରେମର ମଧ୍ୟ ସେମିତି ଅଛନ୍ତି। ଆମେ ପ୍ରେମମୟ ହିସାବରେ ଶ୍ରୀକୃଷ୍ଣଙ୍କର ପରିକଳ୍ପନା କରିପାରିବା। ତେଣୁ ଗାଳ୍ପିକ ସେହି ପର୍ଯ୍ୟାୟରେ ସେ କହୁଛନ୍ତି, ଅଭିରାମ ପରିଡ଼ା ଥିଲେ ମୋ ପକ୍ଷରେ ଜୀବନ ସାରା ସଙ୍ଗୀତ ନିଶା ପାଇଁ ସେହିଭଳି। ତେଣୁ ଯେଉଁ ଅଭିରାମ ପରିଡ଼ାର ସଙ୍ଗୀତ ସେ ଶୁଣିଥିଲେ, ସେ ଅଭିରାମ ପରିଡ଼ା ହେଉଛନ୍ତି ସେଇ ଗନ୍ଧର୍ବ। କିନ୍ତୁ ଗାଳ୍ପିକ ସ୍ୱୟଂ ଯାଇନାହାନ୍ତି ସ୍ୱର୍ଗକୁ, କିନ୍ତୁ ସେ ଅଭିଶପ୍ତ ହେଇକି ଏଇ ମର୍ତ୍ତଭୂମିରେ ଅଭିରାମ ପରିଡ଼ା ଯେମିତି ଆସିକି ସଙ୍ଗୀତ ପରିବେଷଣ କରିଛନ୍ତି, ସେ ଏକଥା ମଧ୍ୟ କହିଛନ୍ତି, ମୋ ଲାଗି, କେବଳ ଲେଖକଙ୍କ ଲାଗି, ସେ କଳ୍ପଲୋକରୁ, କାରଣ ସ୍ୱର୍ଗର ପରିକଳ୍ପନା ଗନ୍ଧର୍ବ ଲୋକର ପରିକଳ୍ପନା, ଗନ୍ଧର୍ବ ମଧ୍ୟ ଏକ ପରିକଳ୍ପନା କଥା କୁହାଯାଇପାରିବ, ଯେହେତୁ ସଚକ୍ଷୁରେ ଆମର ଚର୍ମନେତ୍ରରେ ଆମେ ତାଙ୍କୁ ପ୍ରତ୍ୟକ୍ଷ କରିନାହେଁ, କିନ୍ତୁ ଭାରତୀୟ ପୁରାଣରେ ସେମାନଙ୍କର ବିସ୍ତୃତ ବର୍ଣ୍ଣନା ରହିଛି। ତ ସେଇ କହୁଛନ୍ତି ଯେ ମୋ ଲାଗି ସେ, ମାନେ ଅଭିରାମ ପରିଡ଼ା, କଳ୍ପଲୋକରୁ ଏ ମର୍ତ୍ତ୍ୟଧାମକୁ ଓହ୍ଲାଇ ଆସିଥିଲେ। ମୋର ଧାରଣା ସେ ଥିଲେ ଆମର ଏଇ ବୃଥା କଳାହଳମୟ ସମ୍ବେଦନହୀନ ପୃଥିବୀର ଜଣେ ଅଭିଶପ୍ତ ଗନ୍ଧର୍ବ। ତେଣୁ ଲେଖକ ବା ଆମେ ବଞ୍ଚୁଥିବା ପୃଥିବୀ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବିପରୀତ ଧର୍ମୀ। ବିପରୀତ ଧର୍ମୀ କହିବାର ଉଦ୍ଦେଶ୍ୟ, ଏ ପୃଥିବୀ ଅତ୍ୟନ୍ତ ଯାନ୍ତ୍ରିକ ଓ କଳାହଳପୂର୍ଣ୍ଣ। ଏଠି ସାଧାରଣ ଭାବରେ ଆମେ କଦାପି ସଙ୍ଗୀତକୁ ପ୍ରତ୍ୟକ୍ଷ କରିପାରିବା ନାହିଁ। ଗୋଟିଏ ସାଙ୍ଗୀତିକ ପରିବେଶ ହେଲା ପରେ ଯାଇକି ଆମେ ସଙ୍ଗୀତକୁ ପ୍ରତ୍ୟକ୍ଷ କରୁଛେ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ବହୁଥିବା ପବନର ପ୍ରତ୍ୟେକ ହିଲ୍ଲଳ ଭିତରେ, ତରଙ୍ଗ ଭିତରେ, ଗଛର ଦହଲୁଥିବା ପତ୍ରର ମର୍ମର ଭିତରେ ଆମେ ସଙ୍ଗୀତକୁ ଅନୁଭବ କରିପାରୁନାହେଁ। ପୁଣି ଲେଖକ କହୁଛନ୍ତି, ଏ ପୃଥିବୀ, ଆମେ ଯେଉଁ ପୃଥିବୀରେ ବଞ୍ଚୁଛେ ସେ ପୃଥିବୀ ହେଉଛି ବୃଥା, ମାନେ ଏହାର କୌଣସି ବିଶେଷ ଅର୍ଥ ସମ୍ଭବତଃ ନାହିଁ। ଏବଂ ଏ ପୃଥିବୀ, ଯେଉଁ ପୃଥିବୀରେ ଲେଖକ ଏବଂ ଆମେ ବଞ୍ଚୁଛେ, ଏଠି ମଣିଷମାନଙ୍କ ଭିତରେ ସମ୍ବେଦନା ମଧ୍ୟ ନାହିଁ, ଫିଲିଙ୍ଗସ୍ ନାହିଁ, ଇମୋସନ୍ ନାହିଁ। ଏବଂ ଏ ଇମୋସନ୍ ବା ଫିଲିଙ୍ଗସ୍ ଯେଉଁ କଥା କୁହାହେଉଛି, ତାହା ନିଃସର୍ତ୍ତ, ସ୍ୱାର୍ଥରହିତ, ସ୍ୱାଭାବିକ ଭାବରେ ପ୍ରତିକ୍ରିୟା ନୁହେଁ, ରେସ୍ପନ୍ସ ବୋଲି ଯେଉଁଟାକୁ ଗ୍ରହଣ କରାଯାଏ, ସେଇ ରେସ୍ପନ୍ସ ଏ ପୃଥିବୀରେ ମଣିଷ ବିଭିନ୍ନ ରକମର ପରିବେଶ ଭିତରେ ବଞ୍ଚୁଥିବା ବେଳେ ସେ ରେସ୍ପନ୍ସ କେମିତି କରିବ ସେ କଥା ସେ ଜାଣିନାହିଁ, ଯେଉଁଟାକୁ ଆମେ କହୁ ସମ୍ବେଦନାହୀନ, ମାନେ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ, ଉଲ୍ଲାସରେ ଉଲ୍ଲସିତ, ସମାନ ଭାବରେ ସମ୍ବେଦନା ଯେଉଁ ରହିବା କଥା, ସେ ଜିନିଷଟି ଏ ପୃଥିବୀରୁ କ୍ରମଶଃ କମିଯାଇଛି, ବା ସେ କହୁଛନ୍ତି ତ ସିଧାସଳଖ ଭାବରେ ସମ୍ବେଦନାହୀନ। ଆସନ୍ତାକାଲି ଆମେ ପରବର୍ତ୍ତୀ ଅଂଶ ଆଲୋଚନା କରିବା ଏହି ଅଭିଶପ୍ତ ଗନ୍ଧର୍ବର। ଧନ୍ୟବାଦ।